ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ବାସଭବନ ସମ୍ମୁଖ ପନ୍ଦର ନମ୍ବର ୱାର୍ଡ଼ରେ ଥିବା ବିଦ୍ୟାସାଗର ଇଣ୍ଟରନେଟ୍ କେଫ୍ର ଦ୍ୱିତୀୟ ମହଲାରେ ଭଡ଼ାରେ ରହୁଥିବା ଶ୍ରୀନିବାସ ରାଓ ନାମକ ଜଣେ ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି ତେବେ ବିଦ୍ୟାସାଗର ଇଣ୍ଟରନେଟ୍ କେଫ୍ର ଘର ମାଲିକ ଶ୍ରୀ ବାବୁରାଉ ମହାନ୍ତିଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ମୃତ ଶ୍ରୀନିବାସ ରାଓ ପ୍ରାୟ ପାଞ୍ଚ ବର୍ଷ ହେଲା ସେଠାରେ ଭଡ଼ା ନେଇ ରହୁଥିଲେ ଆଉ ସେ ଜଣେ ଠିକାଦାରଙ୍କ ନିକଟରେ ଚାକିରି କରି ଆସୁଥିବା ବେଳେ କେଉଁ କାରଣରୁ ସେ ମୃତ୍ୟୁବରଣ କରିଛନ୍ତି ତାହା ଜଣାପଡ଼ିନାହିଁ ତେଣୁ ଘର ମାଲିକ ବାବୁ ରାଓ ମହାନ୍ତି ପୁଲିସ୍ ନିକଟରେ ସୂଚନା ଦେବା ପରେ ରାଇଗଡ଼ା ଥାନା ଅଧିକାରୀ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ ଜାରି ରଖିଛନ୍ତି ଏବଂ ଏକ ଆମ୍ବୁଲାନ୍ସ ଯୋଗେ ପୁଲିସ୍ ମୃତ ବ୍ୟକ୍ତିଙ୍କ ଶରୀରକୁ ବ୍ୟବଚ୍ଛେଦ ନିମନ୍ତେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି ৰায়া জিলাৰ বেহেৰা ৰিপৰ্ট কোণাৰক লাইভ